ଭଣ୍ଡାରୀପୋଖରୀ ବ୍ଲକର ମଣିନାଥପୁର ଘାଟରୁ ଗତକାଲି ରାତିରେ ବାଲି ମାଫିଆମାନେ ଅନେକ ଗୁଡ଼ିଏ ଟ୍ରାକ୍ଟର ଓ ଟ୍ରକ୍ ମାଧ୍ୟମରେ ମଣିନାଥପୁର ଘାଟକୁ ତହସିଲଦାର ନିଲାମ କରିନଥିବା ବେଳେ ବେଆଇନ ଭାବେ ବାଲି ଉଠାଯାଉଥିବା ଖବର ପାଇ ଭଣ୍ଡାରୀପୋଖରୀ ଥାନା ଅଧିକାରୀ ଅମିତ ବିଶ୍ୱାଳ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରି ଚାରୋଟି ଟ୍ରାକ୍ଟର ବାଲି ବୋଝେଇ ସହିତ ଧରିଥିଲେ। ଭଣ୍ଡାରୀପୋଖରୀରୁ ଭଗବାନ ସାମଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ। ଆଜି ବଲାଙ୍ଗୀର କ୍ଲବ ପଡ଼ିଆରେ ଶ୍ରୀ ଶ୍ରୀ ନିଖିଳେଶ୍ୱର ନନ୍ଦଜୀଙ୍କ କୃପାରୁ ବଲାଙ୍ଗୀରରେ ନବମ ଥର ପାଇଁ ସମଲେଶ୍ୱରୀ କରୁଆ ଶକ୍ତି ସାଧନା ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି ସନ୍ଧ୍ୟାରେ ଶ୍ରୀମାଲିଜୀଙ୍କୁ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ବାଦ୍ୟରେ ମା ସମଲେଙ୍କ ପୀଠକୁ ଯାଇ ପୂଜାର୍ଚ୍ଚନା କଲା ପରେ ପରିକ୍ରମା କରିଥିବା ଦେଖିବାକୁ ମିଳିଥିଲା। ସତେଇଶ ଅଠେଇଶ ଦୁଇ ଦିନ ଯାକ ଯେନ୍ ଶିବିର ହେବାର ଲାଗି ଯାଉଛେ ବଲାଙ୍ଗୀରରେ ନବମ ଥର ଲାଗି ସମଲେଶ୍ୱରୀ କରୁଆ ଶକ୍ତି ସାଧନା ଶିବିର ଗୁରୁଜୀ ଦେଇଛନ୍ ନିଖିଳାନନ୍ଦ ସରସ୍ୱତୀଙ୍କର ଆଶୀର୍ବାଦରୁ। କୈଳାସ ଚନ୍ଦ୍ର ଶ୍ରୀମାଲିଜୀ, ବିନୀତ ଶ୍ରୀମାଲିଜୀ ଆଜି ବଲାଙ୍ଗୀର ଜିଲ୍ଲାରେ ଆସିଛନ୍ ଏବଂ ହଜାର ହଜାର ଭକ୍ତ ଶିଷ୍ୟ ଗୁରୁ ଭାଇମାନେ ଆଜି ତାଙ୍କୁ ତାର ଚରଣ ସ୍ପର୍ଶ କରିବାର ଲାଗି, ଦୀକ୍ଷା ନେବାର ଲାଗି, ଅଙ୍କନ ଏଇଟା କରବାର୍ ଲାଗି, ବିଭିନ୍ନ ପ୍ରକାର ହବନରେ ସେମାନେ ସହଯୋଗ କରବାର୍ ଲାଗି ଆଜି ଗୁରୁଜୀ ଆମର ପାଖରେ ଆମେ ପାଇଛୁ। ଆରମ୍ଭ ହେବ ଆଜିଠାରୁ, ଆରମ୍ଭ ହେଲା ସତେଇଶ, କାଲି ଅଠେଇଶ, ଦୁଇ ଦିନ ଧରିକିରି ଦୁଇ ଗୁରୁଜୀ ଆମର ସମସ୍ତଙ୍କୁ ଆଶୀର୍ବାଦ ଦେବେ, ଦୀକ୍ଷା ପ୍ରଦାନ କରିବେ ଏବଂ ପୂର୍ବଜନ୍ମର ସବୁ ପାପମୋଚନ ଏବଂ ପ୍ରାରବ୍ଧ ଯେନ୍ ହିସାବରେ ଭକ୍ତଜନ ଭୋଗ କରୁଛନ୍ ସେଟାକେ ଦୂର କରବାର୍ ଲାଗି ସ୍ୱାମୀ କୈଳାସ ଚନ୍ଦ୍ର ଶ୍ରୀମାଲି ଆଜି ଆମର ଗହଣରେ ଆଜି ଆସିଛନ୍। ଜୟ ଗୁରୁଦେବ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ। ସ୍ୱାଭିମାନ ଓଡ଼ିଶା ଦ୍ୱାରା ଢେଙ୍କାନାଳ ଜିଲ୍ଲାର ମହୁଲପାଳ ଗ୍ରାମର ଟେଲର ଟ୍ରେନିଂ ସେଣ୍ଟରଠାରେ ଟେଲର ଶିଖୁଥିବା ଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଛି। ମୁଖ୍ୟ ଅତିଥି ମହୁଲପାଳ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ମମତା ସାହୁ, ସ୍ୱାଭିମାନ ଓଡ଼ିଶାର ଉପସଭାପତି ସତ୍ୟବ୍ରତ ସ୍ୱାଇଁ, ସମ୍ପାଦକ ବିପ୍ରବର ପାତ୍ର, ସହ ସମ୍ପାଦକ ରୁଦ୍ରପ୍ରସାଦ ବିଶ୍ୱକର୍ମା, ଆବାହକ ଅର୍ଜୁନ ମହାନ୍ତି, ସଦସ୍ୟ ମନୋରଞ୍ଜନ ବେହେରା, ହିମାଂଶୁ ଶେଖର ଦାସ ଯୋଗଦେଇ ଛାତ୍ରୀ ସମ୍ମାନିତ କରିଥିଲେ। ସ୍ୱାଭିମାନ ଓଡ଼ିଶା ଆମକୁ ଯେଉଁ ପ୍ଲାଟଫର୍ମ ଆଣିଦେଇଛି, ସ୍ୱାଭିମାନ ଓଡ଼ିଶାର ଚାରିଟେବୁଲ ଟ୍ରଷ୍ଟ ଆସୋସିଏସନ ଧନ୍ୟବାଦ, ଯାହା ମାଧ୍ୟମରେ କି ଆମେ ସ୍ୱାବଲମ୍ବୀ ହୋଇପାରିବା ଏବଂ ଘରେ ଥିବା ଯେଉଁ ଭଉଣୀମାନେ ଅଛନ୍ତି ସେମାନେ ବି ସ୍ୱାବଲମ୍ବୀ ହୋଇପାରିବେ ଆଉ ନିଜେ ଆତ୍ମନିର୍ଭରଶୀଳ ହୋଇ ଏହି ଦୁନିଆକୁ କହିପାରିବେ ଯେ ହଁ ବି କିଛି ସେ କମି। ଢେଙ୍କାନାଳରୁ ଅର୍ଜୁନଙ୍କ ରିପୋର୍ଟ, ପିଟିଭି ନ୍ୟୁଜ। କଳାହାଣ୍ଡି ଜିଲ୍ଲା କଲ୍ଲାମୁଣ୍ଡା ବ୍ଲକର ବିଭିନ୍ନ ସ୍ଥାନରେ ବୁଧବାର ଦିନଠାରୁ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଥିବା ବେଳେ ଜୋରାଡ଼ ବରା ଛକଠାରେ ରଙ୍ଗୀନ ସଜସଜ୍ୟରେ ଝଲୁସିଛି ପୂଜା ମଣ୍ଡପ। ଚଳିତ ବର୍ଷ ଯଜ୍ଞକର୍ତ୍ତା ଭାବେ ରୋହିତ ସାହୁ ଏବଂ ତାଙ୍କ ପତ୍ନୀ ସାଧନୀ ସାହୁ ଦାୟିତ୍ୱ ତୁଲାଉଥିବା ବେଳେ ସଭାପତି ଭାବେ ଦେଶବନ୍ଧୁ ସାହୁ, ସମ୍ପାଦକ ଭାବେ ପ୍ରକାଶ ସାହୁ ଓ ପୂଜକ ଭାବେ ଅରୁଣ କୁମାର ଦାସ ଦାୟିତ୍ୱମାନ ତୁଲାଉଛନ୍ତି। ଦିନବେଳା ପାରାୟଣ କାର୍ଯ୍ୟକ୍ରମ ଓ ରାତିରେ ପ୍ରବଚନ ସାଙ୍ଗକୁ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ହେଉଥିବା ବେଳେ ଛକର ସମସ୍ତ ଦୋକାନୀ ବୃନ୍ଦ ସହଯୋଗ କରୁଛନ୍ତି। କଳାହାଣ୍ଡିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ପିଟିଭି ନ୍ୟୁଜ। ଖେଳକୁଦ ବୟସରେ ଜୀବନ ସହ ସଂଘର୍ଷ କରୁଛି ବାର ବର୍ଷର ଶିଶୁ, ଟଙ୍କା ଅଭାବରୁ ହୋଇପାରୁନାହିଁ ଚିକିତ୍ସା, ସହାୟତା ପାଇଁ ପରିବାର ଲୋକଙ୍କ ସରକାରଙ୍କୁ ନିବେଦନ। ଯନ୍ତ୍ରଣାରେ ଛଟପଟ ଶୈଶବ, ଖେଳକୁଦ ବୟସରେ ମସ୍ତିଷ୍କରେ ପୀଡ଼ିତ ହୋଇ ଯନ୍ତ୍ରଣା ସହୁଛି ବାର ବର୍ଷ କୁନି ପୁଅ। ଯନ୍ତ୍ରଣା ଦେଖି ପ୍ରତ୍ୟେକ ଦିନ କଷ୍ଟ ପାଉଥିବା ଗରିବ ବାପା ମା ଆଖିରୁ ନିଦ ହଜିଯାଇଛି। ଉଜ୍ଜ୍ୱଳଙ୍କ ମସ୍ତିଷ୍କରେ ପାଣି ଜମି ଯାଇଥିବାରୁ ଏହାର ଅପରେସନ କଟକ ମୁଖ୍ୟ ହସ୍ପିଟାଲରେ କରିବା ପାଇଁ ପରାମର୍ଶ ଦେଇଛନ୍ତି ଡାକ୍ତର, ଆଉ ଏଥିପାଇଁ ଦରକାର 10 ଲକ୍ଷ ଟଙ୍କା ବୋଲି ସୁଖଚାନ୍ଦଙ୍କର ଚିନ୍ତା ବଢ଼ିଯାଇଛି। ପଡ଼ିଆ ବ୍ଲକରୁ ଆଶିଷ କୁମାର ପାଇଙ୍କ ରିପୋର୍ଟ, ପିଟିଭି ନ୍ୟୁଜ।